ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା କି ଗର୍ଭବତୀ ମହିଳାମାନେ କେମିତି ନିଜକୁ ସୁରକ୍ଷିତ ରଖିବେ। ଯଦି ବେବି ଆପଣ କନସିଭ୍ କରୁଛନ୍ତି, ପ୍ରତ୍ୟେକ ଦିନ ନାଭିରେ କେଶରର ଟୀକା, ହଳଦୀର ଟୀକା ଲଗାଇବେ। ଯଦି ଜାଣିଲେ ଆପଣ କନସିଭ୍ କରିଛନ୍ତି, ଆପଣଙ୍କର ନାଭି ଠାରୁ ବେବିର ଖାଦ୍ୟଟା ସେଇଠିକି ଯାଉଛି, ମାନେ ନାଭିରୁ ହିଁ କନେକ୍ଟ ରହୁଛି ବେବି। ତ ତା'ର ଖାଦ୍ୟ ସବୁ ନାଭି ସହିତ କନେକ୍ଟ, ତ ଆପଣଙ୍କ ନାଭି ସହିତ ତା'ର କରେ। ତେଣୁ ଆପଣଙ୍କ ନାଭିରେ ସବୁବେଳେ ସ୍ନାନ ପରେ ନାଭିକୁ କେଶର ଲଗାଇବେ, ହଳଦୀର ହଳଦୀ କେଶର ମିଶାଇ ଦେଇକି ଜଷ୍ଟ ଟିକେ ଜଷ୍ଟ ଏମିତି ପେଟରେ ଲଗାଇଦେବେ, ନାଭି ଉପରେ ଲଗାଇଦେବେ। ପୂର୍ଣ୍ଣିମା ଦିନ ସାମାନ୍ୟ ଟିକେ ଗୋବର, ସାମାନ୍ୟ ଗୋବର ତୁଳସୀ ପତ୍ରର ରସକୁ ମିକ୍ସ କରିଦେବେ। ତୁଳସୀ ପତ୍ର ରସ ଅଧିକ ଟିକେ ସାମାନ୍ୟ ଗୋବର ଦେଇଦେବେ, ମିଶାଇଦେବେ, ଏଇଟା ନାଭିରେ ଲଗାଇବେ। ବହୁତ ଟ୍ୟାଲେଣ୍ଟ ପିଲା, ବହୁତ ବ୍ରେନି, ବହୁତ ଟ୍ୟାଲେଣ୍ଟ ହୋଇଥାଏ, ନାଭିରେ ଲଗାଇବେ। ଏ ଦୁଇଟା ହେଉଛି ନାଭିର କାର୍ଯ୍ୟ। ଗଲା, ସବୁଦିନ କେଶର ହଳଦୀ ନାଭିରେ, ତା'ପରେ ପୂର୍ଣ୍ଣିମାରେ ତୁଳସୀର ପତ୍ରର ରସ ଆଉ ଗୋବରକୁ ମିଶାଇକି ଲଗାଇବେ। ଏଇଗଲା ଆଉ ଗୋଟେ କଥା ହେଉଛି, ଏଇଟା ଗଲା ଦୁଇଟା କଥା। ତୃତୀୟ କଥା ହେଉଛି, ଆପଣ ଯେତେବେଳେ ବେବି କନସିଭ୍ କରିଥିବେ ସେତେବେଳେ ଆପଣଙ୍କର ପାଞ୍ଚ ନମ୍ବର ଘରକୁ ଯଦି ମଙ୍ଗଳଙ୍କର, ଶନିଙ୍କର, ରାହୁଙ୍କର, କେତୁଙ୍କର ଦୃଷ୍ଟି ରହିଲା, ଅଷ୍ଟମ ଭାବର ଅଧିପତି ସହିତ ପଞ୍ଚମ କନେକ୍ଟ ହେଲା, ଏ କ୍ଷେତ୍ରରେ ମିସ୍କ୍ୟାରେଜ୍ ଚାନ୍ସ ବହୁତ ଅଧିକ ଥାଏ। ମଙ୍ଗଳ ରହିବା, ଶନି ରହିବା, ରବି ରହିବା, ଏମାନେ ମିସ୍କ୍ୟାରେଜ୍ ଫାଷ୍ଟ ବେବିକୁ ମିସ୍କ୍ୟାରେଜ୍ କରାଇଥାନ୍ତି, ଏର ପ୍ରୋବ୍ଲେମ୍ ଆସିଥାଏ। ଆପଣ କ'ଣ କରିବେ, ଯଦି ଆପଣଙ୍କର ସେମିତି କିଛି ରହୁଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ବେବି କନସିଭ୍ ଯେତେବେଳେ କରୁଛନ୍ତି, ଏମିତି ବି ଆପଣ ଅନ୍ୟମାନେ ବି ସବୁ କରିପାରିବେ। ବହୁତ ପାୱାରଫୁଲ, ଆପଣ ସୁରକ୍ଷିତ, ଆପଣଙ୍କର ବେବି ବି ସୁରକ୍ଷିତ ରହିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଗୀତା ପାଠ କରିବେ, ଏ ଦୁଇଟି ଜିନିଷର ପାଠ କରିବେ। ଆପଣ ଗୀତା ପାଠ କରିବେ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦିନକୁ ବସିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ, ଗୀତା ପାଠ କଲେ କିଛି ହେବନି, କିଛି ହେବନି, ବହୁତ ବାଧା ବିଘ୍ନକୁ ଦୂର ହୋଇଯିବ। ଗୀତା ପାଠ ଯଦି କରିବେ ପିଲା ବି ବହୁତ ଟ୍ୟାଲେଣ୍ଟ ହେବ, ବହୁତ ଟ୍ୟାଲେଣ୍ଟ, କର୍ମର ଫଳଟା କୁଆଡ଼େ ଯିବନି, ସେ ବି ତା'ର ସେଇ ଏନର୍ଜିଟା ତା ପାଖକୁ ଯିବ। ଏଇଟା ଗୋଟେ କରିବେ। ଆଉ ଗୋଟେ କଥା ହେଲା, ଆପଣ ବେବି ଯେତେବେଳେ କନସିଭ୍ କରିଥିବେ ସେତେବେଳେ ଆପଣ କେବେ ମାଇଣ୍ଡରେ ଭାବିବେନି ଏଇ ଗ୍ରହ ଚାଲିଛି, ସେଇଟା ଚାଲିଛି, ସେମିତି ହେବ, ଏମିତି ହେବ, ଏମିତି ହେବ, କ'ଣ ହେବ, କେବେ ଭାବିବେନି ପୁଅ ଝିଅ ଏସବୁ କଥା ବିଲକୁଲ କେବେ ଭାବିବେନି। ଆଉ କେବେ ବି ନେଗେଟିଭ୍ ଜିନିଷ, ମାନେ କୌଣସି ଜିନିଷ ଚାଲୁଛି ତାକୁ ଆପଣଙ୍କର ମାଇଣ୍ଡ ଭିତରକୁ ବିଲକୁଲ ବି ଆଣିବେ ନାହିଁ, ଆଉ ଭୟଟା ଜମା ରଖିବେ ନାହିଁ। ଯେତେବେଳେ ବେବି ଆପଣ କନସିଭ୍ କରିବେ, ଆପଣଙ୍କର କୌଣସି ଜିନିଷର ଭୟ ଯେମିତି ଆପଣଙ୍କ ଭିତରେ ରହିବନି, ନହେଲେ ସେଇ ଟେଣ୍ଡେନ୍ସି ଆପଣଙ୍କ ପିଲା ସହିତ ଆସିବ, ସେ ବି ଭୟ ରଖିବ, ସେଇଟା ରଖିବେନି ଜମା। ଦେହ ସପୋଜ୍ କେହି କେହି ଥାନ୍ତି କି ବେଳେବେଳେ ୟୁଟ୍ରସ୍ରେ କି ଆମର ସେ ଫାଇବ୍ରଏଡ଼୍ ହେଲା, ସେଇଟା ସହିତ ବେବି ରହିଥାଏ, ଆମେ ଭାବିବା କ'ଣ ହେବ କ'ଣ ହେବ, କି ସୁଗାର ପ୍ରୋବ୍ଲେମ୍ ଅଛି, ବେବି ରହିଯାଇଛି, କ'ଣ ହେବ କ'ଣ ହେବ, ସେମିତି ଗୋଟେ ଡିଜିଜ୍ ଥାଇକି ଯଦି ବେବି ରହୁଛି ଆମେ ଭାବୁଛନ୍ତି କି ଆମର ଏଇଟା, ସେଇଟା ଭାବିବେନି, ଯାହା ହେବ ଦେଖାଯିବ। ସେଇ ନଅ ମାସକୁ ଆପଣ ବିଲକୁଲ ପୁରା ଫ୍ରି ରହିବେ, ମାଇଣ୍ଡକୁ ଫ୍ରି ରଖିବେ, କ'ଣ ହେବ ଡରର ତ ପ୍ରଶ୍ନ ହିଁ ନାହିଁ। ଆପଣ ପୁରା ଗୀତା ପାଠ କରିବେ, ଆପଣ ମହାମୃତ୍ୟୁଞ୍ଜୟ ପାଠ କରିବେ, ତେବେ ପୁଣି ଡର କାହିଁକି, କେବେ କରିବେନି, ଦେଖିବେ ବେବି ବେବି ବଢ଼ିଆ ବେବି ହେବ, ଟ୍ୟାଲେଣ୍ଟ ତା'ର ରହିବ, ବୁଦ୍ଧି ରହିବ, ସବୁ ରହିବ। ତେଣୁ ଆପଣଙ୍କର ସେହି ସମୟରେ ଆପଣ କ'ଣ କରିବେ, ଯେତେବେଳେ ବେବି ଆପଣଙ୍କର ଥିବ, ଆପଣ ପ୍ରତି ସପ୍ତାହକୁ ଥରେ ଆପଣଙ୍କର ଅରା କ୍ଲିନ୍ କରିବେ, ଲେମ୍ବୁ, ଗୋଲମରିଚ, ଲବଙ୍ଗ, ଲଙ୍କା, ଏଇଟା କ'ଣ କରିବେ, ଏଇଟା ସବୁ ମିଶାଇ କରିବେନି, ସମୟ ନାହିଁ ବୋଲି ମୁଁ ଫାଷ୍ଟ ଜଲ୍ଦି କହୁଛି। ଲେମ୍ବୁକୁ ଆଣ୍ଟି କ୍ଲକ୍ରେ ବୁଲେଇକି ରାସ୍ତାକୁ ଫିଙ୍ଗିଦେବେ, ଗୋଲମରିଚ ଆଣ୍ଟି କ୍ଲକ୍ରେ ବୁଲେଇକି ରାସ୍ତାକୁ ଫିଙ୍ଗିଦେବେ, ଲବଙ୍ଗ ଆଣ୍ଟି କ୍ଲକ୍ରେ ବୁଲେଇକି ଫିଙ୍ଗିଦେବେ, ଲଙ୍କାକୁ ବଡ଼ିରେ ଝାଡ଼ିକି ନିଆଁ ଲଗାଇଦେବେ। ଏଇଟାକୁ ଆପଣ ବଡ଼ି ଓରା କ୍ଲିନ୍ ହେଲା ଏବଂ ଯେମିତି କହିଲେ ସେମିତି ହିସାବରେ କରିବେ, କିଛି ହେବନି। ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।